ହ୍ୟାଲୋ ଗାଇସ୍, ସ୍ୱାଗତ କରିଛି ମୋର ଛୋଟ ମିନି ବ୍ଲଗ୍କୁ। ଆଜି ଆମେ ବାହାରି ଯାଇଛୁ ସୁରଟ ଷ୍ଟେସନ, କାହିଁକି ନା ଆଜି ଆମ ବାପ ଯାଉଛି ଅହମ୍ମଦାବାଦ। ତ ଚାଲନ୍ତୁ, ରିକ୍ସାରେ ବସିଗଲେ ଆମେ। ଆଉ ଦେଖିପାରୁଥିବେ, ଆମେ ଯାଉଛୁ। ରିକ୍ସା ଭାଇକୁ ମୁଁ ବି କହୁଛି, ଜଲ୍ଦି ଜଲ୍ଦି ଚଲାଅ, କାହିଁକିନା ଆମ ଟ୍ରେନ୍ ଏବେ ଆସିଯିବ। ଦେଖୁ ଦେଖୁ ଆମେ ସୁରଟ ଷ୍ଟେସନରେ ବି ପହଞ୍ଚିଗଲୁ। ତ ଦୌଡ଼ି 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 ଯାଉଛୁ, କାହିଁକିନା ଟିକଟ୍ କାଟିବାକୁ ବି ବାକି ଅଛି। ସେଇଥିପାଇଁ ଟ୍ରେନ୍ ଏବେ ଆସିଯିବ, ଟାଇମ୍ ବି ହେଇଗଲାନି। ଆମେ ସୁରଟ ଷ୍ଟେସନର ଫାଷ୍ଟ ଗେଟ୍କୁ ଏଣ୍ଟ୍ରି କରୁ କରୁ ବହୁତ ଖରା ବି ହେଉଥିଲା, ସେଇଥିପାଇଁ ଆମେ ଦୌଡ଼ି ଦୌଡ଼ି ଯାଉଛୁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ଆମେ ଏବେ ଆସିଗଲୁ ସୁରଟ ଷ୍ଟେସନ ଭିତରକୁ ଏଣ୍ଟ୍ରି ହେଇଗଲୁ। ଦେଖୁ ଦେଖୁ ଆମ ଟ୍ରେନ୍ ବି ଆସିଗଲା। ଟ୍ରେନ୍ରେ ମୁଁ ତାକୁ ବସେଇଦେଲି, ବାପ ବି ଚାଲିଗଲା, ମୁଁ ବି ରିଟର୍ନ ହେବାକୁ ଆସିଗଲି। ରିଟର୍ନ ହଉ ହଉ ଦେଖିଲି ବାହାରେ ବହୁତ ଖରା ବି ହେଉଥିଲା। ସେଥିପାଇଁ ମୁଁ କେମିତି ଯିବି, ମୋତେ ଡର ଲାଗୁଥିଲା। ସେଇଥିପାଇଁ ଲିଫ୍ଟ ବି ବନ୍ଦ ଥିଲା, ତ ତଳକୁ ମୁଁ ଆସିଗଲି। ଭିଡ଼ିଓ ବନେଇବା ଚକରରେ ମୋତେ ଏଠି ଗାଡ଼ି ବି ମଡ଼େଇ ଦେଇଥାନ୍ତା, ମୁଁ ଜାଣିପାରୁନଥିଲି। ତ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିଦିଅନ୍ତୁ।